କଣ୍ଢେଇର ନାକ ନାହିଁ ରେ ବାବୁଲି କେମିତି ଶୁଙ୍ଘିବ ଶୁଆର ନାକ ଆଣି କେମିତି ଶୁଙ୍ଘିବ ବାବୁଲି କଣ୍ଢେଇର କାନ ନାହିଁ ରେ କେମିତି ଶୁଣିବ ହାତୀର କାନ ଆଣି କେମିତି ଶୁଣିବ ବାବୁଲି କଣ୍ଢେଇର ପାଟି ନାହିଁ ରେ ବାବୁଲି କେମିତି ଖାଇବ ମାମୁ ପାଟି ଆଣି ବାବୁଲି କଣ୍ଢେଇର ହାତ ନାହିଁ ରେ ବାବୁଲି କେମିତି ଲେଖିବ ମାଙ୍କଡ଼ର ହାତ ଆଣି କେମିତି ଲେଖିବ ବାବୁଲି କଣ୍ଢେଇର ଗୋଡ଼ ନାହିଁ ରେ ବାବୁଲି କେମିତି ଚାଲିବ ଗୋଡ଼ ଆଣି କେମିତି ଚାଲିବ ବାବୁଲି କଣ୍ଢେଇର ପାଟି ନାହିଁ ରେ